ଭଲ ନାହିଁ ଓଡ଼ିଶାର ହାଲ, ତଳକୁ ତଳକୁ ଖସୁଛି ଓଡ଼ିଶା। ନୀତି ଆୟୋଗ ପକ୍ଷରୁ କରାଯାଇଥିବା ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସର ଦ୍ୱିତୀୟ ସଂସ୍କରଣ ରିପୋର୍ଟରୁ ସାମ୍ନାକୁ ଆସିଛି ସଙ୍ଗୀନ ତଥ୍ୟ। ବୃହତ ରାଜ୍ୟ ତାଲିକାରେ ଥିବା 17 ରାଜ୍ୟ ମଧ୍ୟରେ 18.94 ସ୍କୋର ସହ 14 ସ୍ଥାନରେ ରହିଛି ଓଡ଼ିଶା, ଅର୍ଥାତ୍ ତଳପଟୁ 4 ର୍ୟାଙ୍କରେ ଓଡ଼ିଶା ସ୍ଥାନ ପାଇଛି। ସେବେଳେ 2019 ପ୍ରକାଶ ପାଇଥିବା ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସର ଓଡ଼ିଶାକୁ 12 ର୍ୟାଙ୍କ ମିଳିଥିବା ବେଳେ 2020 ଇନୋଭେସନ ତାଲିକାରେ 2 ର୍ୟାଙ୍କ କମି 14 ସ୍ଥାନକୁ ଖସିଛି ଓଡ଼ିଶା। କର୍ଣ୍ଣାଟକ ତାଲିକାରେ 1 ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟରେ ମହାରାଷ୍ଟ୍ର ଓ ତାମିଲନାଡୁ ରହିଛନ୍ତି। ଏହାସହ ମଧ୍ୟପ୍ରଦେଶ ଓ ରାଜସ୍ଥାନ ଓଡ଼ିଶାକୁ କାଟି ଉପରକୁ ଉଠିଯାଇଛନ୍ତି। ଯୋଜନାର କାର୍ଯ୍ୟାନ୍ୱୟନ ତାଲିକାରେ 14, ପରଫର୍ମାନ୍ସ ତାଲିକାରେ 10, ଇନ୍ଭେଷ୍ଟମେଣ୍ଟ ତାଲିକାରେ 15, କୁଶଳୀ ଶ୍ରମିକ କ୍ଷେତ୍ରରେ 14 ସ୍ଥାନରେ ରହିଛି ଓଡ଼ିଶା। କେବଳ ସେତିକି ନୁହେଁ, ନଲେଜ୍ ଆଉଟ୍ପୁଟ୍ରେ 15 ଓ ବ୍ୟବସାୟିକ ପରିବେଶ ତାଲିକାରେ 16 ସ୍ଥାନରେ ଓଡ଼ିଶା ରହିଛି। ତେବେ ଯଦି ଆମେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ମିଳିଥିବା ସ୍କୋର ଉପରେ ନଜର ପକାଇବା, ତେବେ ସବୁଥିରେ ଅଣ୍ଡର ପରଫର୍ମର ରହିଛି ଓଡ଼ିଶା। 2020 ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସରେ ଓଡ଼ିଶାର ଇନୋଭେସନ ସ୍କୋର 18.94 ରହିଥିବା ବେଳେ ମାନବ ସମ୍ବଳ ତାଲିକାରେ ଓଡ଼ିଶାକୁ 42.10 ପଏଣ୍ଟ ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ରାଜ୍ୟକୁ ମାତ୍ର 3.24 ପଏଣ୍ଟ ମିଳିଛି। ସେହିପରି ବ୍ୟବସାୟିକ ପରିବେଶରେ 8.94, ନଲେଜ୍ ୱାର୍କସ୍ରେ 5.66, ନଲେଜ୍ ଆଉଟ୍ପୁଟ୍ରେ ମାତ୍ର 10.82 ସ୍କୋର ପାଇଛି ଓଡ଼ିଶା। ରାଜ୍ୟରେ ନିରାପତ୍ତା ଓ ନ୍ୟାୟିକ ବ୍ୟବସ୍ଥା କଥା ନ କହିବା ଭଲ। ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସର ଦ୍ୱିତୀୟ ସଂସ୍କରଣରେ 17 ବୃହତ ରାଜ୍ୟ, 10 ଉତ୍ତର ପୂର୍ବ ଓ ପାର୍ବତ୍ୟାଞ୍ଚଳ ରାଜ୍ୟ ଏବଂ 9 କେନ୍ଦ୍ରଶାସିତ ଅଞ୍ଚଳ ଓ କ୍ଷୁଦ୍ର ରାଜ୍ୟ ଭଳି 3 ବର୍ଗରେ ତାଲିକା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।